ଉଠିଛ दिन 12टा बाजलाने उठुଛ किछि दायित्व अछि कि नहीं କାଲି କହିଥିଲା ନା ଅଫିସରୁ ଜଲ୍ଦି ଆସିବ ଆମେ ମୁଭି ଯିବା। ମୁଁ ରେଡି ହେଇକି ଅପେକ୍ଷା କରି କରି ରହିଲି। ଏ ଇରେସ୍ପନ୍ସିବଲ୍ କେମିତି? ଦୁନିଆରେ କେତେ ଭିନ୍ନ ଭିନ୍ନ କାହାଣୀ, କେତେ ଆଖି ଆଉ କେତେ ଭିନ୍ନ ଦୃଷ୍ଟିକୋଣ। କାହା ଆଖିରେ କିଛି କଥା ଭୁଲ ତ ଆଉ କାହା ଆଖିରେ ସେଟା ଠିକ୍। ଶୁଣ, ଘରେ କିଛି ପରିବା ନାହିଁ, ଯାଅ ପରିବା ନେଇକି ଆସିବ। ପରିବା ନେଇ ଆସିଛି ଆଉ ଭଲ ମାଛ ମିଳୁଛି। ମାଛ ନେଇ ଆସିଛି ଟିକେ କରିଦେବ ଖାଇବା। पागल ना को आज शनिवार थोड़े आइंस कर चलो ताले को कहबे ସବୁ ମଣିଷ ଚାହାନ୍ତି ତମେ ତାଙ୍କ ଆଖିରେ ଦୁନିଆକୁ ଦେଖ, ତାଙ୍କ ଆଖିରେ ଭୁଲକୁ ତମେ ବି ଭୁଲ ବୋଲି ମାନିନିଅ, ଆଉ ଠିକ୍କୁ ଠିକ୍ ବୋଲି ମାନିନିଅ। ଜରୁରୀ ତ ନୁହେଁ ଆଉ କାହା ଭାବନା ଆମ ସାଙ୍ଗେ ମିଶିବ ବୋଲି। ଜରୁରୀ ତ ନୁହେଁ ତମେ ହସୁଥିବା କଥାରେ ମୁଁ ବି ହସିବି ବୋଲି। ମୋ ଭଗବାନ, ମୋ ଧର୍ମ, ମୋ କର୍ମ ସବୁକିଛି ମୋର। ନିକିତିରେ ତଉଲିକି ଏ ଜୀବନ ବଞ୍ଚିବାର ନାହିଁ। କେଉଁ ଚାରି ଲୋକ ସେ ଶଳ ସବୁଥିରେ କିଛି ନା କିଛି କୁହନ୍ତି। ଚାରି ଲୋକଙ୍କ କଥା ଶୁଣିଲେ ମୁଁ ହେଇକି ରହିବିନି। ଚାରି ଲୋକଙ୍କର କ'ଣ ଅଛି? ନିଜ ଜୀବନରେ ପଛେ ନିଆଁ ଲାଗିଥାଉ, ପଳେଇ ଆସନ୍ତି ଫ୍ରିରେ ଜ୍ଞାନ ପେଲିବାକୁ। ଆଉ ଏମିତିକା ଲୋକ କମ୍ ନାହାନ୍ତି ଦୁନିଆରେ। ତମକୁ କ'ଣ ଲାଗୁଛି ସେମାନେ ତମ ଖୁସିରେ ଖୁସି ହୁଅନ୍ତି? ଚାରି ଲୋକଙ୍କ କଥାରେ କେତେ ମଣିଷଙ୍କ ସ୍ୱପ୍ନ ଅଧାରେ ରହିଯାଏ। ଇଏ କ'ଣ ଭାବିବ, ସେ କ'ଣ ଭାବିବ, ଭାବି ଭାବି ଜୀବନ ସରିଯାଏ। ମଣିଷର ଡେଣା ନାହିଁ ସତ, କିନ୍ତୁ ମଣିଷ ବି ଉଡ଼ିପାରେ। କିନ୍ତୁ ତାକୁ ଉଡ଼ିବାକୁ ଦିଅନ୍ତିନି ଏଇ ଚାରି ଲୋକ। ଭଗବାନ ଆମକୁ ଗୋଟେ ଜନ୍ମ ଦେଇଛନ୍ତି, କିଏ ଜାଣେ କେତେବେଳେ ସରିଯିବ। ତ ବଞ୍ଚିବି ମୁଁ ମୋ ଜୀବନକୁ ମୋ ନିଜ ସର୍ତ୍ତରେ। ବୁଝିଲ? କ'ଣ ବୁଝିଲ? ହଉ, ମାଛ ତରକାରୀ କରିକି ଆଣୁଛି, ଆମେ ଖାଇବା।